चिके जानी जत्ते बेरे देखो मते खाली गाली सुनिबा को पडुची अरे दोस्त ते पी काकू मोर तो कुटल फटो एमे ती गोटे मणी तो पाइची जत्ते बेरे नाही सेते बेरे मते खाली गाली दउचती काकू कोई भी केमिति कोई भी काकू दोस्त ते पी हे भगवान सबु सेई रानी पई होउची हा सबुरी मूल रे से दरिद्र रानी तोरी पाई मते एते गाली सुनिबा को पडुची तार तो बाहा घर भांगी जबा दरकार आपण रानी को जमा पसंद करते किंतु गणेश पूजा रे आपण जिते बेले आम घर को आसीले सेते बेले तो आपण रानी को बहुत प्रशंसा करथिले कोन थिले सेटा प्रशंसा हां रानी मु करथिले हां ए तमे मुंडा पुंडा बोदे खराब हे गेलानी आउ अरे से रानी होउची सनी सनी ग्रह परि मो पछरे पडिची जानच सेदिने जो मु तमे घर को जाईथिली देखिकी ତମେ ରାନୀକୁ କଣ ପାଇଁ ଘୃଣା କରୁଛ ତା ବାହାଘରକୁ ଦେଖିକି ତମେ ଏତେ ଜେଲସ୍ ଫିଲ୍ କଣ ପାଇଁ କରୁଛ ସିଏ ତ ଆଉ ତମ ଘରକୁ ଯିବନି ନା ତ ତା ବାହାଘର ହେଇଗଲେ ତମର ଅସୁବିଧା କଣ ତମେ ତ ଖୁସି ହବା କଥା ହଁ ମୁଁ ଖୁସି ଅଛି ଯେ ସେ ଆମ ଘରର ବୋହୁ ହେଲେନି କିନ୍ତୁ ସେ ଏତେ ଧନୀ ଘରରେ ବାହା ହଉଛି ସେଇଟା ଦେଖିକି ମୁଁ ସହିପାରୁନି ମତେ ମତେ ଇର୍ଷେ ଫିଲ୍ ହଉଛି ସିରିୟସଲି ତମେ ଜାଣିଛ ସେ ରାନୀ ରାଜକୁ କେତେ ହଇରାଣ କରିସାରିଲାଣି ଖାସ କରି ତାରି ପାଇଁ ମୋତେ ଆମ ଘରର ସମସ୍ତଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ୁଛି ଏମିତିକି ମୋ ସ୍ୱାମୀଙ୍କଠୁ ମୋତେ ଥାପଡ଼ ଖାଇବାକୁ ପଡ଼ୁଛି ଖାଲି ସେତିକି ନୁହଁ ମୋ ଝିଅ ବି ମୋତେ ଗାଳି କରୁଛି ଗୋଟେ କଥା କହିବି ସୁଲେଖା ନାଇଁ ଯଦି କିଛି ମାଇଣ୍ଡ କରିବନି କାହିଁକିନା ତମକୁ ଦେଖିଲା ପରେ ମୋ ମନରେ ତମ ପ୍ରତି ଗୋଟେ ଅଲଗା ଚିନ୍ତାଧାରା ଥିଲା ତମେ ବି ମୋର ପ୍ରଥମରୁ ବିଲକୁଲ ପସନ୍ଦ ନଥିଲ କିନ୍ତୁ ତମେ ବି ମୋ ଭଳି ବହୁତ କଷ୍ଟ ସହୁଛ ତମ କଥା ଶୁଣି ମୋତେ ଏମିତି ଲାଗୁଛି ଯେମିତି ଆମେ ଗୋଟିଏ ଡଙ୍ଗାରେ ବସିଛେ ହଁ ସୁଲେଖା ତମେ ଠିକ୍ କହିଛ ଆମ କଷ୍ଟ କେବଳ ଆମେ ବୁଝିଛେ ଆଉ ମୁଁ ଯଦି ୟାଙ୍କୁ କିଛି ବି କହୁଛି ଇଏ ତ ମୋତେ ଏମିତି ବିହେଭ୍ କରୁଛନ୍ତି ଯେମିତି ମୁଁ ହେଉଛି ଗୋଟେ ବୁଢ଼ୀ ଅସୁରୁଣୀ ମୋର ବି ଠିକ ସେଇ ଅବସ୍ଥା ଆଉ ଏସବୁ ହେଉଛି ସେ ରାନୀ ପାଇଁ ଦେଖ ଆମ ଦୁଇ ଜଣଙ୍କ ଲକ୍ଷ୍ୟ ଯଦି ଏକା ଆଉ ଆମେ ଦୁଇ ଜଣ ମିଶିକି ଯଦି କାମ କରିବା ତାହେଲେ ଏ ବାହାଘରକୁ ଆମେ ଦୁଇ ଜଣ ନିଶ୍ଚୟ ଭାଙ୍ଗିଦେବା କ'ଣ କହୁଛ
ठीक अछि मु भी राज्य अछि मु भी देखिबी ए रानी केमिति बाहा होउछि।